Welcome to Ronti's Kitchen. ଆଜି ଆମେ ଜାଣିବା ମାର୍ଗଶିର ମାସର ମାଣବସା ଗୁରୁବାର ଦିନ କାହାକୁ କିଛି ନ କହି ମାନନ୍ତୁ ଏହି 6ଟି ନିୟମ, ମା ଲକ୍ଷ୍ମୀ ନିଜେ କରିବେ ମାଲାମାଲ। କୁହାଯାଇଥାଏ କି ମା ଲକ୍ଷ୍ମୀ ହେଉଛନ୍ତି ଧନ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟ, ସୁଖ ଶାନ୍ତିର ଦେବୀ। ସମସ୍ତ ପ୍ରକାର ଶ୍ରୀ, ବୈଭବ, ଐଶ୍ୱର୍ଯ୍ୟ, ଆନନ୍ଦ ଏବଂ ସୁଖ ଶାନ୍ତି ମା ଲକ୍ଷ୍ମୀ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ବି ଦୁଃଖ କଷ୍ଟ ଆସେ ନାହିଁ। ତେବେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କରନ୍ତୁ ଏହି କାମ, ଘରେ କେବେ ବି ଧନର ଅଭାବ ଆସିବ ନାହିଁ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ସଦାବେଳେ। ତେବେ ଆସନ୍ତୁ ଜାଣିବା ଆମେ କ'ଣ ରହିଛି ସେହି ଉପାୟ ଗୁଡ଼ିକ। ଗୋଟିଏ ହାତ ଉଠାଇ କେବେ ବି ଭଗବାନଙ୍କୁ କିମ୍ବା ମଣିଷକୁ ନମସ୍କାର କରିବା ଉଚିତ ମନାଯାଇନଥାଏ। ତେଣୁ ସବୁବେଳେ ହାତ ଯୋଡ଼ି ନମସ୍କାର କରନ୍ତୁ। ଆଉ ଯଦି ଆପଣ ଗାଡ଼ି ଚଳାଉଛନ୍ତି କି ହାତ ଯୋଡ଼ିବା ପାଇଁ ସମର୍ଥ ହେଉଛନ୍ତି, ତେବେ ମୁଣ୍ଡକୁ ତଳକୁ ନଇଁକି ନମସ୍କାର କରନ୍ତୁ। ନାରୀମାନେ ସ୍ନାନ କରିବା ପରେ ନିଜ ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀ ଉଭୟ ପାଇଁ ଏହା ମଙ୍ଗଳକାରୀ ଅଟେ। ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟା ସମୟ ସର୍ବଦା ଆଗକୁ ରଖନ୍ତୁ। ଗୃହରେ ଥିବା ଝାଡ଼ୁରେ କେବେ ବି ଗୋଡ଼ ଲଗାଇବେ ନାହିଁ। ଆଉ ଯଦି ଘରକୁ ଝାଡ଼ୁ କିଣି ଆଣୁଛନ୍ତି, ତେବେ ଶନିବାର ଦିନ କେବେ ବି କିଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଏହା ଶୁଭ ଫଳ ପ୍ରଦାନ କରିଥାଏ। ଅଶ୍ୱତ୍ଥ ଗଛ ମୂଳରେ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ କଞ୍ଚା କ୍ଷୀରରେ ହଳଦୀ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ ଏବଂ ବୃକ୍ଷର ଚାରିପାଖରେ ବୁଲନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। କେବେ ବି ପଥର, କାଠର ପୀଢ଼ା ଓ ତଳେ ବସି ଠାକୁର ପୂଜା କରନ୍ତୁ ନାହିଁ କି ପଥରରେ, ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତେଣୁ ସର୍ବଦା କୁଶ ଓ କନାଏ କପଡ଼ା ଉପରେ ବସି ପୂଜା କରନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଥିବା କଥାଟି ଶୁଣିବାକୁ ଭଲ ଲାଗିଲା, ତେବେ ମତାମତ କମେଣ୍ଟ ବକ୍ସରେ ଦେଇପାରିବେ ଏବଂ ଏହି କଥାଟିକୁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲନ୍ତୁ ନାହିଁ। ଆମେ ଆଗକୁ ଏପରି କଥା ଆହୁରି ଆଣିବୁ। ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ।